ଆଉ କିଛି ଦିନ ପରେ ଆସିବ ଦୀପାବଳି। ଆଉ ଆଲୋକର ଏହି ପର୍ବକୁ ରାଉରକେଲା ସହରରେ ଖୁବ୍ ଖାସ୍ ଭାବେ ପାଳନ କରାଯାଇଥାଏ। ଯଦିଓ ଏଥର ମହାମାରୀକୁ ନେଇ ଲୋକମାନଙ୍କ ମନରେ କିଛି ନିରାଶ ଭାବ ଅଛି, କିନ୍ତୁ ତଥାପି ସବୁ ଜାଗାରେ ଦୀପାବଳିକୁ ପାଳନ କରିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆମେ ଏବେ ଅଛୁ ଶ୍ରଦ୍ଧା ଅନୁଷ୍ଠାନରେ, ଯେଉଁଠି ଅଛନ୍ତି ପ୍ରାୟ ପାଖାପାଖି 15ରୁ ଅଧିକ ମାନସିକ ତରରେ ଯେଉଁ ମାନସିକ ଭିନ୍ନକ୍ଷମ ପିଲା, ସେମାନଙ୍କୁ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ସେମାନେ ସୁନ୍ଦର ସୁନ୍ଦର କ୍ୟାଣ୍ଡେଲ ନିର୍ମାଣ କରିଛନ୍ତି, ସୁନ୍ଦର ସୁନ୍ଦର ଦୀପ ନିର୍ମାଣ କରିଛନ୍ତି। ଯଦି ଆପଣ ଦେଖିପାରୁଥିବେ ଭିଜୁଆଲରେ କିଭଳି ଭାବେ ସେମାନେ କାର୍ଯ୍ୟରେ ବ୍ୟସ୍ତ ଯେଉଁ ପିଲାମାନେ ଅଛନ୍ତି, ଯଦିଓ ଏମାନେ ମାନସିକ ସ୍ତରରେ ଭିନ୍ନକ୍ଷମ, କିନ୍ତୁ ତାଙ୍କର ହାତରେ ଯେଉଁ କାରୁକାର୍ଯ୍ୟ ଅଛି, ସେମାନଙ୍କ ପାଖରେ ଯେଉଁ ଶକ୍ତି ଅଛି, ସେ ଶକ୍ତି କାରୁକାର୍ଯ୍ୟର ବିନିଯୋଗ କରି ବହୁତ ସୁନ୍ଦର ଭାବରେ ନିର୍ମାଣ କରିଛନ୍ତି ଏସବୁ। ଆଉ ଏଥିରେ ତାଙ୍କୁ ସହଯୋଗ କରୁଛନ୍ତି ତାଙ୍କ ଅନୁଷ୍ଠାନର ଯେଉଁ ଶିକ୍ଷୟତ୍ରୀମାନେ ଅଛନ୍ତି, ସେମାନେ ତାଙ୍କୁ ସହଯୋଗ କରିଛନ୍ତି। ତ ସିଧାସଳଖ ତାଙ୍କୁ ପଚାରି ବୁଝିବା, ଯେଉଁ ପିଲାମାନଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା, କିଭଳି ଭାବରେ ସେମାନେ ଏକୁ ସବୁ ତିଆରି କରିବା ପାଇଁ ପ୍ରୋତ୍ସାହିତ ହେଉଛନ୍ତି ଶ୍ରଦ୍ଧା ତରଫରୁ, ଆଉ ତାଙ୍କୁ କିଭଳି ଭାବରେ ଏଠି ଶିଖାଯାଉଛି ଏଇ ନିର୍ମାଣ ସବୁ, ତ କ'ଣ କହିବେ କେମିତି ପିଲାମାନେ ସବୁ ନିର୍ମାଣ କରୁଛନ୍ତି ଏକୁ? ଆମେ କିଛି ଜିନିଷ ଏଥିରେ ଆମେ ୱେଷ୍ଟେଜ୍ ଜିନିଷ କିଛି ୟୁଜ୍ କରୁଛୁ, ଯେମିତି ସିଡ଼ି, ଆଇସ୍କ୍ରିମ୍ ଷ୍ଟିକ୍ ଆଉ ପ୍ଲାଷ୍ଟିକ୍ ସ୍ପୁନ୍, ସେଥିରେ ଆମେ ପିଲାମାନଙ୍କୁ ଶିଖାଉଛୁ। ଆଉ ପ୍ଲସ୍ କ୍ୟାଣ୍ଡେଲ ଆମେ ବନେଇବା ଶିଖାଉଛୁ, ଦୀପ ଡେକୋରେଟ୍ କରିବା ମଧ୍ୟ ଶିଖାଉଛୁ। ଏହାଦ୍ୱାରା ପିଲାମାନଙ୍କର ବି ବହୁତ ଇଚ୍ଛା ଶକ୍ତି ପାଇଁ ଆମେ ସେମାନଙ୍କୁ ଶିଖାଉଛୁ। କିନ୍ତୁ ଯେହେତୁ ଏତେ ଏମାନେ ଭିନ୍ନକ୍ଷମ ପିଲା, ମାନସିକ ସ୍ତରରେ ଏମାନେ ଏପର୍ଯ୍ୟନ୍ତ ଏଙ୍କର ମାନସିକ ବିକାରଗ୍ରସ୍ତ ହୋଇପାରିନି, ତଥାପି ଆମେ ଦେଖିପାରୁଛୁ ବହୁତ ସୁନ୍ଦର ସୁନ୍ଦର କ୍ୟାଣ୍ଡେଲ, ସୁନ୍ଦର ସୁନ୍ଦର ଦୀପ, ବିଭିନ୍ନ କାରୁକାର୍ଯ୍ୟରେ ଏମାନେ ନିର୍ମାଣ କରିଛନ୍ତି ବିଭିନ୍ନ ୱେଷ୍ଟେଜ୍ ମାନେ ଇଏ ପଦାର୍ଥରୁ। ଆପଣ ଜାଣିଛନ୍ତି ତ ଏବେ କୋଭିଡ଼ ଟାଇମ୍, ତଥାପି ଆମ ପିଲାମାନଙ୍କୁ ଆମେ ଏସବୁ ଗୋଟେ ଯେମିତି ଦିୱାଲି ପାଇଁ ଏଇଟା ଆମେ ଗୋଟେ ଉତ୍ସାହିତ, ସେଇ ଟାଇପ୍ର ଏମାନେ ଗୋଟେ ଟ୍ରେନିଂ ଦିଆହେଉଛି ଏମାନଙ୍କୁ। ଆମର ଏଇଟା ସବୁବେଳେ ଏଇ ମହମବତୀ ହଉ ୟା ରାକ୍ଷୀ ହଉ, ଏଇଟା ଆମେ ସବୁବେଳେ ଗୋଟେ ଟ୍ରେନିଂ ଦିଆଯାଏ। ସେ ଦୀପାବଳି ପାଇଁ ଆମେ ଏଇଟା ପିଲାମାନଙ୍କୁ କିଛିଟା ବୁଦ୍ଧି, ଆମ ନିଜ ଆଇଡ଼ିଆ ଖର୍ଚ୍ଚ କରିକି ୱେଷ୍ଟେଜ୍ ଜିନିଷ ୟୁଜ୍ କରି ପିଲାମାନଙ୍କୁ ଶିଖୁଛୁ କେମିତି ଦୀପାବଳିରେ ଆମେ ବି କିଛି ଜିନିଷ ବନେଇ ପାରିବା। ତ ସେଇ ଜିନିଷ ଆଇଡ଼ିଆ ଖର୍ଚ୍ଚ କରିକି ପିଲାମାନେ ଖୁସିରେ ବନାଉଛନ୍ତି। ପିଲାମାନେ ଆପଣ ଯେଉଁ ଶିଖାଉଛନ୍ତି ପିଲାମାନେ ଠିକ୍ଠାକ୍ ସବୁ କରିପାରୁଛନ୍ତି? ଆମେ ତ ଦେଖୁଛୁ ଏଠି ହେଇଛି ବୋଲି, କିନ୍ତୁ ଆପଣଙ୍କୁ କେତେ ପରିଶ୍ରମ କରିବା ପାଇଁ ପଡ଼ୁଛି, କେମିତି ବୁଝାଇବାକୁ ପଡ଼ୁଛି ପିଲାମାନେ କେମିତି ଶିଖାଇଛନ୍ତି? ଆପଣ ଜାଣିଛନ୍ତି ଏମାନେ ଯାହା ହେଲେ ଦିବ୍ୟାଙ୍ଗ ପିଲା, ସେମାନଙ୍କୁ ବୁଝାଇବାକୁ ପଡ଼ୁଛି, କିଛି ତଥାପି ଟିକେ କଷ୍ଟ ହେଉଛି, କିନ୍ତୁ ଆମକୁ ବହୁତ ଖୁସି ଲାଗୁଛି କି ଆମେ ଏମାନଙ୍କୁ ବୁଝାଇକି କିଛି ଜିନିଷ କରିପାରୁଛୁ। ଯେଉଁଟାକି କ୍ୟାଣ୍ଡେଲ ଏମାନଙ୍କୁ ବୁଝାଇବାକୁ ପଡ଼େ, ଆମେ ତାଙ୍କୁ ଡେମୋ ଦେଖାଉ। ପ୍ରଥମେ ଆମେ ଯେମିତି ଗୋଟେ ଗ୍ଲାସ୍ ନଉ, ପ୍ଲାଷ୍ଟିକ କାଗଜ ବାଲା ଗ୍ଲାସ୍ ନଉ, ତା ଦେହରେ ମହମବତୀ ଢାଳୁ। ପ୍ରଥମେ ଡେମୋ ଦେଖାଇଲା ପରେ ପିଲାମାନେ ଦେଖିକି ସେମାନେ ଚେଷ୍ଟା କରନ୍ତି କି ହଁ ଆଣ୍ଟି ମାନେ ଏମିତି ବତାଇଛନ୍ତି, ଆମେ ସେଇ ଟାଇପ୍ର କରିକି ତିଆରି ମହମବତୀ ତିଆରି କରୁଛନ୍ତି। ଆଜ୍ଞା, ବହୁତ ବଢ଼ିଆ ସେ କରୁଛନ୍ତି, ଆପଣ ଦେଖିପାରୁଥିବେ କେତେ ସୁନ୍ଦର କ୍ୟାଣ୍ଡେଲ ତିଆରି କରୁଛନ୍ତି। ଇଏ ଆମର ଅଛି ଗୋଟେ ଛୁଆଟି ଯିଏକି କଥା କହିପାରେନି, ଶୁଣିପାରେନି, ବଟ୍ କିନ୍ତୁ ବହୁତ ବଢ଼ିଆ କ୍ୟାଣ୍ଡେଲ, ବହୁତ ନିଜ ଆଇଡ଼ିଆ ଖର୍ଚ୍ଚ କରି ବହୁତ ବଢ଼ିଆ ବଢ଼ିଆ କ୍ୟାଣ୍ଡେଲ ତିଆରି କରିପାରେ। ବହୁତ ବହୁତ ଖୁସି, କାରଣ ଏଥର କୋଭିଡ଼ ଟାଇମ୍ ଆମେ ଭାବିଥିଲୁ ଦୀପାବଳି ମାନେ ଆମେ ଉତ୍ସାହ ହିସାବରେ କରିପାରିବୁନୁ, ଉତ୍ସାହିତ ହୋଇପାରିବୁନୁ, ବଟ୍ କିନ୍ତୁ ବହୁତ ବଢ଼ିଆ ଲାଗୁଛି ଏଥର ଏମାନଙ୍କୁ ନେଇକି ଆମେ କିଛିଟା ଦୀପାବଳିରେ କ୍ୟାଣ୍ଡେଲ ବନେଇକି ଆମେ ବହୁତ ଖୁସି ଅନୁଭବ କରୁଛୁ। ବିକ୍ରି ହଁ କ୍ୟାଣ୍ଡେଲ ଆମେ ଏଇଟା ଆପଣଙ୍କୁ ଆମେ ଯଦି ଆପଣ କିଏ ନେବାକୁ ଚାହୁଁଛନ୍ତି ତ ଆମେ ଯେଉଁମାନେ ଆସିକି କିଛି କିଣିବାକୁ ଚାହୁଁଛୁ ଆମେ କ୍ୟାଣ୍ଡେଲ ବି ବିକ୍ରି କରିବାକୁ ରାଜି ଅଛୁ। ଭାବେ ଅତି ସୁନ୍ଦର ଭାବରେ କ୍ୟାଣ୍ଡେଲ ନିର୍ମାଣ କରିଛନ୍ତି, ଦୀପ ବି ନିର୍ମାଣ କରିଛନ୍ତି ବିଭିନ୍ନ କାରୁକାର୍ଯ୍ୟରେ, ଆଉ ଯେଉଁମାନେ ନେବା ପାଇଁ ଚାହିଁବେ ସେଠୁ ଆସିକି ବି ନେଇପାରିବେ। କେମିତି ସବୁ କେମିତି ବନେଇଛ? ଏଇ ଛାପୁ ମାନେ ଆମ ପିଲାମାନେ ସାଙ୍ଗେ ମିଶିକି ବନେଇଛୁ। ଏକ ମହାପତି ଦୀପ ଛାପୁ ବନେଇଛୁ, କେତେ ଖୁସି ଲାଗୁଛି। ଏବେ ଦୀପ ବୟ ଆସିଛି ତ ସବୁ ଖୁସି ଲାଗୁଛି। ଏସବୁ ଟିପ ଭାଇ ଟିପ ଚାହିଁବୁ ମହମବତୀ ଚାହିଁବୁ। ନିଶ୍ଚିତ ଭାବେ ଯଦିଓ ପିଲାମାନେ ମାନସିକ ତରରେ ଭିନ୍ନକ୍ଷମ, କିନ୍ତୁ ଏମାନଙ୍କ ହାତ ଏମାନେ ଶିଖିଥିବା କି ଏମାନଙ୍କ ଯେଉଁ ପ୍ରଶିକ୍ଷଣ ନେଉଛନ୍ତି ତାଙ୍କ ଶିକ୍ଷୟତ୍ରୀମାନଙ୍କର ପରିଶ୍ରମ କିମ୍ବା ଶିକ୍ଷୟତ୍ରୀମାନଙ୍କର ଇଚ୍ଛା ଶକ୍ତି ବଳରେ ପିଲାମାନେ ଅନେକ ସୁନ୍ଦର ସୁନ୍ଦର କ୍ୟାଣ୍ଡେଲ ନିର୍ମାଣ କରିପାରିଛନ୍ତି, ଅନେକ ସୁନ୍ଦର ସୁନ୍ଦର ଦୀପ ନିର୍ମାଣ କରିଛନ୍ତି। ତାଙ୍କର ପ୍ରଶିକ୍ଷଣ ଜରିଆରେ ସେମାନେ ନିଜର ଯେଉଁ ଦୀପାବଳିକୁ ପାଳନ କରିବା ପାଇଁ ଯେଉଁ ଖୁସି ଅଛି ସେମାନଙ୍କ ମନରେ, ସେ ଖୁସିକୁ ଜାହିର କରିଛନ୍ତି। ଆଉ ଏଇ ସୁନ୍ଦର ସୁନ୍ଦର ଦୀପ କିମ୍ବା କ୍ୟାଣ୍ଡେଲ ନିର୍ମାଣ କରି କାରୁକାର୍ଯ୍ୟ ଜରିଆରେ ସେମାନେ ସମାଜକୁ ଏକ ସୁନ୍ଦର ବାର୍ତ୍ତା ମଧ୍ୟ ଦେଇଛନ୍ତି। ରାଉରକେଲାରୁ ଅମିର ରଞ୍ଜନ ପରିଡ଼ା, ଅର୍ଗସ ନ୍ୟୁଜ୍।